ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ସରକାର ଗୋଟେ ନୂଆ ନୂଆ ନିୟମ ଆସିଛି, ଯେଉଁଟାକି ଆଗରୁ ମନେକର ଆମର ନିୟମ ଥିଲା କି ଗର୍ଭାବସ୍ଥା ସମୟରେ କ'ଣ କରିହେବ କ'ଣ ନାହିଁ, ତ କିଏ ପିଲା ଜନ୍ମ କରିପାରିବ ନାହିଁ, ବଟ୍ ତାରି ଉପରେ ଏବେ ବିଲ୍ ଆସିଛି ସରକାରର। କ'ଣ ବିଲ୍ ଆସିଛି ନା, ମନେକର ଆପଣଙ୍କ ସହିତ କୌଣସି ପ୍ରକାର କିଛି ଗୋଟେ ଦୁଷ୍କର୍ମ ଟାଇପ୍ର ଜିନିଷ ହେଇଛି କିମ୍ବା ଅଲଗା ଜିନିଷ କିଛି ହେଇଛି, ତ ଆପଣ ମନେକର ଗର୍ଭରେ ପିଲା ରହିଛି କ'ଣ, ତ ସେ ଜିନିଷକୁ ଚାହିଁଲେ ତ ଆପଣ ମାନେ ତାଙ୍କୁ ଇଏ କରିଦେଇପାରିବେ, ନଷ୍ଟ କରିଦେଇପାରିବେ। ଆଗରୁ ସେ ଜିନିଷ ନଥିଲା, ଆପଣ ଯିଏ ବି ହେଉନା କାହିଁକି, ତ ଆପଣଙ୍କ ମାନେ ପିଲା ରହିଲା ମାନେ ତ ସେଇଟାକୁ ଆପଣଙ୍କୁ ଜନ୍ମ ଦେବାକୁ ପଡ଼ିବ। ବଟ୍ ଏବେ ଯେଉଁ ସରକାରଙ୍କ ନିୟମ ହେଇଗଲା ନା, ସେଇ ଜିନିଷକୁ ଆପଣ ଆଭଏଡ଼ କରିପାରିବେ। କାରଣ ଦେଖନ୍ତୁ, ବହୁତ ଟାଇମ୍ରେ କ'ଣ, ତ ବହୁତ ଛୋଟ ଝିଅ ପିଲା କିମ୍ବା ଅଲଗା କାହା ସହିତ ଦୁଷ୍କର୍ମ ଯେଉଁ ଟାଇପ୍ର ହେଉଛି, ତ ସେହିସବୁ ଜିନିଷକୁ ନେଇକି ତ ସେଇମାନଙ୍କର ଯଦି ମାନଙ୍କର ପିଲା ହେବ, ତ ସେମାନେ କ'ଣ କରିବେ, କେଉଁଠି ରଖିବେ, ତ ତାକେଇ ନେଇକି ସରକାର କେଉଁଠି ନା କେଉଁଠି ଆଗରୁ ଦେଖନ୍ତୁ, ଏଇ ନିୟମଟା ତା ମାନେ ନୁହେଁ ଯେ ଏବେ ଷ୍ଟାର୍ଟିଂରେ ଏକଦମ ସଡନ୍ କିନା ଆସିଗଲା, ନା ସେମିତି ନୁହଁ, ତ ଏଇ ନିୟମ ଆଗରୁ ଆସିବାର ଥିଲା, ବଟ୍ କେଉଁଠି ନା କେଉଁଠି ବିଲ୍ ପେଣ୍ଡିଂ ହେଇକି ରହିଥିଲା, ବଟ୍ ଏବେ ସେଇଟା ସକ୍ସେସଫୁଲ୍ ହେଇଛି। ତ ଏବେ ଯେକୌଣସି ପ୍ରକାର ମାଇନର୍ ହେଇଗଲେ, ନହେଲେ ଫିଜିକାଲ୍ ଡିଜାବିଲିଟି ଯାହା ପାଖରେ କି ତାଙ୍କର ମାନସିକ କିମ୍ବା ଶାରୀରିକ ଅକ୍ଷମତା ଥିବ, ତ ସେଇମାନଙ୍କ ସହିତ କୌଣସି ପ୍ରକାର ଅଭାବନୀୟ ଘଟଣା ଘଟିଥିବ, ତ ସେଇମାନେ ଚାହିଁଲେ ତାଙ୍କର ଯେଉଁ ଯାହା ବି ଗର୍ଭରେ ପିଲା ଫିଲା, ତ ସେଇ ଜିନିଷକୁ ସେମାନେ ଚାହିଁଲେ ନଷ୍ଟ କରିଦେଇପାରିବେ। ପୁଣି ସରକାରୀ ୱେରେ ନଷ୍ଟ କରିପାରେ, କୌଣସି ଅସୁବିଧା ହେବନି ସେଇଟା, ତାଙ୍କୁ କୌଣସି ତାଙ୍କ ଇଏରେ ସରକାର କିଛି କହିପାରିବ ନାହିଁ କି ଏ ଜିନିଷ କାହିଁକି ଗଲ କ'ଣ ନାହିଁ, କାରଣ ସରକାର ସେଇ ବିଲ୍ ହିଁ ନେଇକି ଆସିଛି। ଆଗରୁ ଆମେମାନଙ୍କର ଦେଖିବା ସେସବୁ ବିଲ୍ ନଥିଲା, ବଟ୍ ଭୁଲ ବୁଝିବେନି, ଏଇଟା ସମସ୍ତଙ୍କ ପାଇଁ ନୁହଁ, ସମସ୍ତେ ଚାହିଁଲେ କରିପାରିବେନି, ସରକାରଙ୍କ ଏଗେନଷ୍ଟ ଯିବେ, ବଟ୍ ଏଇଟା ଓନ୍ଲି ଚାହିଁଲେ ଏଇ ଯେଉଁ କେଇଟା ମାଇନରିଟି କାଟାଗୋରୀ ମୁଁ ଯେଉଁ କଥା କହିଲି, ତ ସେଇମାନେ ଚାହିଁଲେ ଓନ୍ଲି ଏସବୁ ଜିନିଷ କରିପାରିବେ। ଯଦି ଆପଣଙ୍କର କିଛି କହିବାର ଥିବ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର।